ସ୍ତ୍ରୀ ଥାଉ ଥାଉ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ନେଇ ଯୁବକ ଫେରାର। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମାଛୁଆତି ଗ୍ରାମରୁ। ଯୁବକ ଜଣକ ହେଲେ ଟିକି ବେହେରାଙ୍କ ସ୍ୱାମୀ ଦିବାକର ବେହେରା। ଦିବାକର ବେହେରା ମାଛୁଆତି ଗ୍ରାମର ଭଡ଼ା ଘରେ ସ୍ତ୍ରୀ ଓ ନିଜ 10 ବର୍ଷର ପୁଅ ଆଉ ଝିଅକୁ ନେଇ ରହୁଥିଲେ। ଦିବାକର ବେହେରାଙ୍କ ନିଜ ଘର ସ୍ଥାନୀୟ ପିକୋଳ ଗ୍ରାମରେ। ସେ ପ୍ରେମ ବିବାହ କରିବା ପରେ ଘର ଛାଡ଼ି ସାଲେପୁର ମାଛୁଆତି ଗ୍ରାମରେ ଭଡ଼ା ଘରେ ରହୁଥିଲେ। ହେଲେ ତାଙ୍କ ଭଡ଼ା ଘର ପାଖରେ ଏକ ସ୍ୱାମୀ ପରିତ୍ୟକ୍ତା ମହିଳା ରହୁଥିଲେ। ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ହେଲେ ସ୍ଥାନୀୟ ବାଲିଆ ଗ୍ରାମର କଣ୍ଢେଇ ବେହେରା। ଗତ 12 ତାରିଖ ରାତିରେ ଦିବାକର ନିଜ ସ୍ତ୍ରୀର ଅଜାଣତରେ ସ୍ୱାମୀ ପରିତ୍ୟକ୍ତା ମହିଳା କଣ୍ଢେଇ ବେହେରାଙ୍କୁ ନେଇ ଫେରାର ହେବା ପରେ ସ୍ତ୍ରୀ ଟିକି ବେହେରା ସାଲେପୁର ଥାନାରେ ସ୍ୱାମୀଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସାଲେପୁର ପୁଲିସ ଏହାର କୌଣସି ତଦନ୍ତ କରାଯାଇନଥିବାର ଅଭିଯୋଗ ଏ କରିଛନ୍ତି। ଝିଅର କ'ଣ ହେବେ? ଏ ଝିଅର ଭାଇ ହେବି। କ'ଣ ଘଟଣା ଘଟିଛି? ଘଟଣା ଘଟିଛି କ'ଣ, ସେ ଭେଣେଇ ଭଉଣୀ ଭେଣେଇ ସେ ସାଲେପୁର ମାଛୁଆତିରେ ଘର ଭଡ଼ା ନେଇକି କାମ ଧନ୍ଦା କରି ରହୁଥିଲେ। ଆଉ ତେଣୁ କରିକି ସିଏ ଝିଅ, ସେ ଭେଣେଇ ଗୋଟେ ଆଉ ଗୋଟେ ଝିଅ ଧରିକି 18 ଦିନ ହେଲା କୁଆଡ଼େ ପଳେଇ ଯାଇଛି, ଫେରାର ହେଇଯାଇଛି। ତେଣୁକରି ଭଉଣୀଟି କେମିତି କ'ଣ ଖାଇବ ରହିବ, ଆଉ ପୋଲିସ ପ୍ରଶାସନକୁ ନେଇକି ଏଫଆଇଆର ଦେଇଥିଲୁ। ଏଫଆଇଆରଟା କିଛି ବୁଝୁନାହାନ୍ତି। ଆଉ ତେଣୁକରି ତୁରନ୍ତ କେମିତି ବୁଝିକି ଧରେଇଲେ ସେ ଭଉଣୀଟି ନ୍ୟାୟ ପାଇବ ଆଉ। ଟିକି ବେହେରା। ବଡ଼ ପାଟି। ଟିକି ବେହେରା। କ'ଣ ଆପଣ ସ୍ୱାମୀ ହେଲା ବାହାଘର ହେଲା। ହଁ। 10 ଏଇଠି ଆସିକି ରହିଛୁ ନା 8 ମାସ ହେଲା ରହିଛୁ ଘର ଭଡ଼ା କୋଉଠି ନେଇକି। ରହିଥିଲ? ମାଛୁଆତିରେ ରହିଛୁ ଘର ଭଡ଼ା ନେଇକି। ରହିଛୁ। ପୁଅ ଝିଅ ଦୁଇଟା, 10 ବର୍ଷର ପୁଅ ଆଉ 9 ବର୍ଷର ଝିଅ। ଆମେ ରହିଛୁ। ଆଉ ସେ ମାସେ ହେଲା ଏଇ ନେଇକି ଯାଇଛନ୍ତି କୁଆଡ଼େ, ଆମେ ଖାଇବା ପିଇବା ମାସେ ହେଲା କୁଆଡ଼େ ଯାଇଛନ୍ତି? ସ୍ତ୍ରୀକୁ ନେଇ ପଳେଇ ଯାଇଛନ୍ତି କୁଆଡ଼େ। ମାସେ ହେଲା ଫୋନ୍ କରୁନାହାନ୍ତି, କିଛି ନାହିଁ, କୁଆଡ଼େ ଯାଇଛନ୍ତି। ବ୍ୟାଙ୍କ ଥାନାରେ ଦେଇଛି ଏଠାରେ, କିଛି ଶୁଣୁନାହାନ୍ତି ନା କିଛି ନାହିଁ। ମୁଁ ଦୁଇଥର ତିନିଥର ଯାଇକି ଆସିଲେ ସାର୍ଙ୍କୁ କହୁଛି, କେହି ଶୁଣୁନାହାନ୍ତି। ଏବେ କେମିତି ଚଳୁଛ? କିଛି ନାହିଁ, ସେମିତି ମୁଁ ରାତିରେ ଚୁଡ଼ା ମୁଠା ମୁଠା ଖାଇକି ରହୁଛୁ। ଦିନେ ରୋଷେଇ କରିପାରୁନୁ କି ଗ୍ୟାସ୍ ନାହିଁ, କିଛି ନାହିଁ। ଆଉ ଝିଅକୁ ମାରିକି ଯାଇଛି, ମୋତେ ମାରିଛି। ମୁଁ ଯେଉଁ କଥା କହିଲି, ମୋତେ ମାରିକି ପିଟିକି ଯାଏ। ମୁଁ ଡରିକି କିଛି କହିନି। ମୋତେ ମାରିକି ପିଟିକି ନେଇ ନେଇ ପଳେଇ ଯାଇଛନ୍ତି। ସ୍ତ୍ରୀ ଗୋଟେ ନେଇ ପଳେଇ ଯାଇଛନ୍ତି କୁଆଡ଼େ, ତା ପତ୍ତା ପାଉନୁ ଆମେ। ଫୋନ୍ କରୁନାହାନ୍ତି ନା, ଫୋନ୍ କଲାଠୁ ଉଠାଉନାହାନ୍ତି। ସୁଇଚ୍ ଅଫ୍, ସବୁ ଯାକ ସୁଇଚ୍ ଅଫ୍ କରିଦେଇଛନ୍ତି, ଫୋନ୍ ଉଠାଉନାହାନ୍ତି। ଏବେ କ'ଣ ପ୍ରଶାସନକୁ ନିବେଦନ, କ'ଣ ନିବେଦନ କରିବେ? ମୋ ଆମେ ଚାହୁଁଛୁ କି ସ୍ୱାମୀ ଆମକୁ ଧରିକି କେମିତି ଦିଅ, ଧରିକି ଆଣିକି ଆମ ପାଖରେ ପହଞ୍ଚାଅ। ନ ପହଞ୍ଚିଲେ ଆମେ ଖାଇବା ପିଇବା ବହୁତ ହଇରାଣ ହେଇଯାଉଛୁ। ଆମେ ଖାଇବା ପିଇବା ମାସେ ହେଲା ଖାଉନୁ, ରୋଷେଇ କହିବ ସ୍ୱାମୀ ନ ଆଇଲେ? ନହେଲେ ବସିବୁ ଏଠି, ଆମେ ଥାନାରେ ବସିବୁ ସେମିତି। ଖାଇବା ପିଇବା ନାହିଁ, କିଛି ନାହିଁ, ଘରେ ଯାଇ କ'ଣ କରିବୁ? ଏଇଠି ବସିବୁ ଆମେ। ସ୍ୱାମୀ ଆସିଲେ ଆମେ ଯାଇ ଯିବୁ, ନ ଆସିଲେ ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର।